नमस्कार मनोरमा एजुकेशन चैनल ले आपण समस्त को स्वागत। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଗତି ଓ ମାନବ ଧର୍ମ ବିଷୟଟି ଆଲୋଚନା କରିବା। ପିଲାମାନେ ପ୍ରବନ୍ଧଟିର ଲେଖକ କିଏ ଜାଣିଛ? ଲେଖକ ହେଉଛନ୍ତି ବୈଦ୍ୟନାଥ ମିଶ୍ର। ଆସ ତାଙ୍କ ବିଷୟରେ କିଛି ଜାଣିବା। ଓଡ଼ିଆ ପ୍ରବନ୍ଧ ସାହିତ୍ୟର କ୍ରମ ବିକାଶରେ ଡକ୍ଟର ବୈଦ୍ୟନାଥ ମିଶ୍ର ଜଣେ ମୂଲ୍ୟବୋଧବାଦୀ ଓ ଚିନ୍ତାଶୀଳ ପ୍ରାବନ୍ଧିକ। 1920 ମସିହାରେ ସେ ପୁରୀ ଜିଲ୍ଲାର ଦିବ୍ୟସିଂହାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ଶିକ୍ଷାବିତ୍, ଅର୍ଥନୀତିଜ୍ଞ, ସମାଜତତ୍ତ୍ୱବିତ୍ ଓ ରାଜନୀତିଜ୍ଞ ବୁଦ୍ଧିଜୀବୀ ଭାବରେ ସେ ସୁପରିଚିତ। ସେ ଅର୍ଥନୀତି ବିଭାଗର ପ୍ରଫେସର ଥିଲେ। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଓ 1985ରୁ 1990 ଯାଏଁ ରାଜ୍ୟ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଛନ୍ତି। ସ୍ୱାଧୀନତା ପରେ ସାମାଜିକ ମୂଲ୍ୟବୋଧ, ଆର୍ଥନୀତିକ ବ୍ୟବସ୍ଥା ଓ ଶାସନଗତ ସଂସାରକୁ ନେଇ ସେ ପ୍ରବନ୍ଧ ରଚନା କରିଛନ୍ତି। ସଚେତନତା ସୃଷ୍ଟି ହିଁ ତାଙ୍କ ପ୍ରବନ୍ଧ ରଚନାର ଆଭିମୁଖ୍ୟ। ତାଙ୍କ ରଚିତ ସମସ୍ୟାମୂଳକ ଓ ଚିନ୍ତାନିଷ୍ଠ ପ୍ରବନ୍ଧ ଗ୍ରନ୍ଥଗୁଡ଼ିକ ମଧ୍ୟରେ ଶାସନ ଓ ସଂସ୍କାର, ସମାଜ ଓ ସଭ୍ୟତା, ଗଣତନ୍ତ୍ର ଓ ସମାଜବାଦ, ସାମାଜିକ ମୂଲ୍ୟବୋଧ, ସ୍ମୃତି ତୀର୍ଥ, ଆଧୁନିକ ସଭ୍ୟତାର ଯନ୍ତ୍ରଣା, ଆର୍ଥନୀତିକ ଯୋଜନା, ଭାରତର ଆର୍ଥନୀତିକ ସମସ୍ୟା, ପୁଞ୍ଜିବାଦ ଏବଂ ସମାଜବାଦ ଓ ଗାନ୍ଧୀବାଦ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ତାଙ୍କ ପ୍ରବନ୍ଧରେ ତଥ୍ୟ, ସୂଚନା, ଯୁକ୍ତି ବିଶ୍ଳେଷଣ ସହିତ ଶାଶ୍ୱତ ସାମାଜିକ ଓ ମାନବିକ ମୂଲ୍ୟବୋଧର ପ୍ରତିଫଳନ ଘଟିଥିବାର ଲକ୍ଷ୍ୟ କରାଯାଏ। ପିଲାମାନେ ଏହି ପ୍ରବନ୍ଧରେ ଲେଖକ କାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ଜାଣିଛ? ଏହି ପ୍ରବନ୍ଧରେ ଲେଖକ ସାମାଜିକ ଓ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମଣିଷ ମନର ବ୍ୟାପକତା, ସମ୍ପ୍ରସାରିତ ମାନସିକତା, ନିର୍ମଳ ଆଧ୍ୟାତ୍ମିକତା ଓ ଈଶ୍ୱର ବିଶ୍ୱାସ ଭିତ୍ତିରେ ସାମାଜିକ ପ୍ରଗତି ଓ ମାନବିକତାର ପ୍ରସାର ସାଧନ ହୋଇପାରିବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି। ଦେଶ ଅଗ୍ରସର କରୁଛି, ପ୍ରତ୍ୟେକ ଦେଶ ପ୍ରତ୍ୟେକ ସମୟରେ ଅଗ୍ରସର କରୁଛି। ଜାତି ଉନ୍ନତ ହେଉଛି, ମଣିଷ ମଧ୍ୟ ଉନ୍ନତି କରୁଛି। ଭାଷା ଉନ୍ନତ ହେଉଛି, ସବୁକିଛି ଉନ୍ନତି କରୁଛନ୍ତି। କେଉଁ କେଉଁ ଧାରା ଦେଇ ହେଉଛି, କେଉଁ କେଉଁ ମାଧ୍ୟମରେ ଡେଭଲପ୍ ହେଉଛି ଏବଂ କେଉଁ ଧାରା ଦେଇ ହେଲେ ଦେଶ ଅଧିକ ପ୍ରଗତି ବା ଉନ୍ନତି କରିପାରିବ, ସେହି ଉପରେ ଆଜି ବିଷୟଟି ପଢ଼ିବା। ପ୍ରଗତି ଓ ମାନବ ଧର୍ମ। ପ୍ରଗତିର ପଥରେ ମାନବର ଧର୍ମ ବା ମଣିଷର କର୍ମ କିପରି ହେବା ଦରକାର, ଆମର ଚେଷ୍ଟା ପ୍ରଚେଷ୍ଟା କେତେ ହେବା ଦରକାର, ସେ ବିଷୟରେ ଜାଣିବା। ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୁଦ୍ଧିଜୀବୀ ଆଲବର୍ଟ ଶ୍ୱାଇଜରଙ୍କ ମତରେ 3 ପ୍ରକାର ପ୍ରଗତିକୁ ନେଇ ସମାଜର ହିତ ସାଧନ ହୋଇଥାଏ। ପ୍ରଥମ ପ୍ରକାରଟି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଜ୍ଞାନ ଦ୍ୱାରା ମନୁଷ୍ୟ ମନରୁ ସଂକୀର୍ଣ୍ଣତା ଦୂରେଇ ଯାଇଥାଏ ଏବଂ ପ୍ରବିଧି ବିଜ୍ଞାନ ଦ୍ୱାରା ଉତ୍ପାଦନ ପ୍ରଣାଳୀରେ ଉନ୍ନତ ଘଟିଥାଏ। ଉଭୟ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଘଟିଲେ ମନୁଷ୍ୟ ସମାଜର ଅର୍ଥନୈତିକ ପ୍ରଗତି ସମ୍ଭବ ହୋଇଥାଏ। ପିଲାମାନେ ଦ୍ୱିତୀୟ ପ୍ରକାରର ପ୍ରଗତି କ'ଣ? ନା ସାମାଜିକରଣର ପ୍ରଗତି ବା ମାନବ ସମାଜର ସାମାଜିକତା, ସମାଜର ସମୂହତ୍ୱ ବା ସାମାଜିକତାର ପ୍ରସାର ଘଟିବା ଦ୍ୱାରା ମନୁଷ୍ୟ ହୃଦୟର ବ୍ୟାପକତା ବଢ଼ିଯାଏ। ମଣିଷର ହୃଦୟ ବ୍ୟାପକ ବା ପ୍ରସାରିତ ହେଲେ ସମାଜର ବ୍ୟାପକତା ବଢ଼ିଥାଏ। ଏହା ପ୍ରମାଣ କରେ ଯେ ପ୍ରଗତିଶୀଳ ସମାଜରେ ମଣିଷ ନିଜ ପାଇଁ ନୁହେଁ, ସମାଜ ପାଇଁ ବଞ୍ଚେ। ନିଜ କଥା ନ ଭାବି ନିଜଠାରୁ ଉପରକୁ ଉଠି ମଣିଷ ପରିବାର ଓ ପଡ଼ୋଶୀଙ୍କ ଉନ୍ନତି ପ୍ରତି ଦୃଷ୍ଟି ଦେଲେ ସାମାଜିକ ପ୍ରଗତି ସମ୍ଭବ ହୁଏ। ମନୁଷ୍ୟ ହୃଦୟର ବ୍ୟାପକତା ବା ପ୍ରସାରତା ଦ୍ୱାରା ସାମାଜିକତାର ଉନ୍ନତି ଘଟେ। ଜ୍ଞାନଭିତ୍ତିକ ପ୍ରଗତି ଠାରୁ ସାମାଜିକତାର ପ୍ରଗତି ଭିନ୍ନ ଓ ଉନ୍ନତ ମାନର। ଏ ପ୍ରକାର ପ୍ରଗତି ପାଇଁ ମଣିଷ କେବଳ ଜ୍ଞାନ ବା ପ୍ରବିଧ ବିଜ୍ଞାନ ଉପରେ ନିର୍ଭର କରେ ନାହିଁ, ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର। ପିଲାମାନେ ବର୍ତ୍ତମାନ ତୃତୀୟ ପ୍ରକାରର ପ୍ରଗତିଟି ଜାଣିବା। ତୃତୀୟ ପ୍ରକାରର ପ୍ରଗତିଟି କ'ଣ? ଆଧ୍ୟାତ୍ମିକତାର ପ୍ରଗତି। ଆତ୍ମାର ବ୍ୟାପକତା ଓ ପ୍ରାଣର ବିକାଶ ଘଟିଲେ ଆଧ୍ୟାତ୍ମିକତାର ପ୍ରଗତି ସମ୍ଭବ ହୁଏ। ତୁମେ ଚିତ୍ରଟି ଦେଖିପାରୁଛ, କେମିତି ପ୍ରାଣର ବିକାଶ ଘଟିପାରୁଛି।
ପିଲାମାନେ ତୁମେ ଜାଣିଛ ପ୍ରାଣର ବିକାଶ କେମିତି ଘଟିବ? ଆମେ ଯଦି ଯୋଗ କରିବା ତାହେଲେ ପ୍ରାଣର ବିକାଶ ଘଟିବ। ଯୋଗର ଅର୍ଥ ହେଉଛି ଈଶ୍ୱରଙ୍କ ସହିତ ଯୋଡ଼ି ହେବା ବା ମିଶିବା। ଈଶ୍ୱରଙ୍କ ପ୍ରାପ୍ତି ହେଲେ ପ୍ରାଣର ଊର୍ଜା ବଢ଼ିଥାଏ। ପ୍ରାଣର ଊର୍ଜା ବଢ଼ିଲେ ଆଧ୍ୟାତ୍ମିକତାର ପ୍ରଗତି ସମ୍ଭବ ହୋଇଥାଏ। ପ୍ରାବନ୍ଧିକଙ୍କ ମତରେ ଆଧ୍ୟାତ୍ମିକତା ଅର୍ଥ ଧର୍ମ ନୁହେଁ। ଏ ଆଧ୍ୟାତ୍ମିକତା ବିଜ୍ଞାନ ସମନ୍ୱିତ ଆଧ୍ୟାତ୍ମିକତା। ଏହାଦ୍ୱାରା ସମାଜର ପରିବର୍ତ୍ତନ ହୋଇଥାଏ। ମନୀଷୀମାନେ ଏଥିପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହାନ୍ତି। ପ୍ରଗତିର ନାନା ବିଭାଗ ମଧ୍ୟରୁ ଉପରୋକ୍ତ ତିନୋଟି ପ୍ରକାର ପ୍ରଧାନ। ଏବେ ଏହି ତିନୋଟି ବିଭାଗରେ ସଙ୍କଟ ଦେଖାଦେଇଛି। ଫଳରେ ଆମେ ପ୍ରଗତି ଆଡ଼କୁ ନ ଯାଇ ପ୍ରଗତିର ବିପରୀତ ଦିଗରେ ଯାଉଛୁ। ବିଗତ 50ରୁ 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନର ବିକାଶ ଘଟିଛି। ଏହାଦ୍ୱାରା ଉତ୍ପାଦନ ବଢ଼ିଛି, ଅର୍ଥନୀତିର ବୃଦ୍ଧି ହୋଇଛି, ମାତ୍ର ସଭ୍ୟତାର ମାନଦଣ୍ଡ ବିସ୍ତାର କରୁଥିବା ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣତା ଦେଖାଦେଇଛି। ଫଳତଃ ସଭ୍ୟତାର ମାନଦଣ୍ଡ ବୃଦ୍ଧି ପାଇନାହିଁ। ଆଜି ପାଇଁ ଏତିକି। ଧନ୍ୟବାଦ।